ଟାୟାରଟା ବାସ୍ ହେଇଉଠିଲା, ତାପରେ ଦୌଡ଼ି ଆସିବାକୁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ମାନେ ଆମକୁ ବଞ୍ଚା ବଞ୍ଚା, ତଥାପି ମୁଁ ଚାରିଜଣଙ୍କୁ ଉଦ୍ଧାର କରିଛି, ଜଣକା ମୁଣ୍ଡ ଫାଟି ଯାଇଛି, ସେ ବଞ୍ଚିବା ବହୁତ କଷ୍ଟ, ଦୁଇ ଜଣ ମାନେ ବଞ୍ଚିବା ବହୁତ କଷ୍ଟ। କେତେ ଲେବର ଥିଲେ? ସେତେ ଥିଲା 50 ଉର୍ଦ୍ଧ ଥିଲା, 55 ଖଣ୍ଡ ଲୋକ ଥିଲା। କେଉଁଠୁ କେଉଁଠୁ ଆସୁଛନ୍ତି କହିପାରିବେ? ସେଟା କେଉଁଠୁ ଆସୁଛନ୍ତି କିଏ କହୁଛି, ଆମର ବାରମାଲୁ ଆସୁଛନ୍ତି, କିଏ କହୁଛି ଆମର ମୟୂରଭଞ୍ଜରୁ ଆସୁଛନ୍ତି, ଏମିତି ଆସ ତାଙ୍କୁ କହୁଛନ୍ତି, ତାଙ୍କ ଲୋକମାନେ ବି ଛିଡ଼ା ହେଇଛନ୍ତି କି କେତେ ଜଣ ଥିଲ? 42 ଜଣ ଥିଲ। କେତେ ଜଣ ଆହତ ହେଇଛନ୍ତି? କେଠିକି ଯାଉଥିଲ? କିସ ଘଟଣାଟା କ'ଣ ହେଲା? ତାପରେ ଗାଡ଼ି ପାଲଟି ଗଲା। କେତେ ଜଣ ଥିଲ? 40 ଜଣ।